ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଗାଧେଇ ରେଡ଼ି। ତ ଦିନଟା ଷ୍ଟାର୍ଟ ହେଉଛି ମୋର ଗୋଟେ କପ୍ ଜିରା ପାଣିରୁ। ଗୋଟେ ମା ତାଙ୍କର ଗଛରେ ପାଣି ଦେଉଥିଲେ, ତ ମୁଁ ବି ପଛେ ପଛେ ଚାଲିଲି ଦେଖିବା ପାଇଁ କ'ଣ ହେଉଛି। ଆଉ ଏପଟେ ବାବା ଗଛ ଲଗାଉଥିଲେ। ଆଉ ବହୁତ ମୋତେ ବି ଆକ୍ଚୁଆଲି ଗଛ ଲଗାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏପଟେ ଦେଖନ୍ତୁ, ବହୁତ ସାରା ଗଛ ବି ଲାଗିଛି। କିନ୍ତୁ କ'ଣ ଗଛ ଲାଗିଛି ମୁଁ ଜାଣିନି, ଆପଣମାନେ ଦେଖିକି କୁହନ୍ତୁ। ତାପରେ ଆମେ ଟିକେ ଯାଇଥିଲୁ ହାଟକୁ। ଗାଉଁଲି ଭାଷାରେ ହାଟ କ'ଣ ଜାଣିଥିବେ ନିହାତି। ତ ହାଟରୁ କିଛି ଗଛ ଆଣିବାର ଥିଲା, ଫୁଲ ଚାରା, ଆଉ ମାଛ ବି ଆଣିଥିଲୁ। ତ ମା ଏପଟେ ମାଛ ଧୋଇ ଦେଉଥିଲେ। ହାଟକୁ କେହି ଯାଉନାହାନ୍ତି, କିନ୍ତୁ ଆମେ ଆମ ପିଲାବେଳରୁ କେତେ ହାଟକୁ ଯାଉଥିଲୁ, କେତେ ମଜା ଲାଗୁଥିଲା। ସେ ଯାହା ବି ହଉ, ତ ଏପଟେ ରୋଷେଇ କାମ ଆରମ୍ଭ ହେଇଯାଇଛି ମୋର। ପରିବା କାଟାକୁଟି ସରିଲା ପରେ ମୁଁ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିବି ବୋଲି ତା ପାଇଁ ଲାଗି ପଡ଼ିଲି। ସେଇ ମଝିରେ ମୋର ଆକ୍ଚୁଆଲି ଗୋଟେ କାମ ମନେ ପଡ଼ିଗଲା। ତ ବ୍ଲାଙ୍କେଟ୍ ଖରାରେ ଦେବାର ଥିଲା, ତ ମୁଁ ବ୍ଲାଙ୍କେଟ୍ ଛାତକୁ ଚାଲିଲି ଖରାରେ ବ୍ଲାଙ୍କେଟ୍ ଦେବା ପାଇଁ। ଆଉ ଏପଟେ ବଢ଼ିଆ ସୁନ୍ଦର ଦେଖା ହେଉଥିଲା ସିନେରୀଟା, ତ ସେଥିପାଇଁ ଗୋଟେ ସଟ୍ ବି ନେଇନେଲି। ବହୁତ ବଢ଼ିଆ ଦେଖା ହେଉଥିଲା। ଲୋକଙ୍କ ଘରେ ଧାନ ଶୁଖିଛି କ'ଣ ଦେଖନ୍ତୁ। ଗାଁର ତ ନେଚର୍ ଆପଣମାନେ ଜାଣିଥିବେ, ଗାଁରେ କେମିତି କ'ଣ। ଆଉ ଏପଟେ ଲୁଗା ବି ଶୁଖୁଥିଲା, ତ ଲୁଗା ସବୁ ନେଇ ଆସିଲି ମୁଁ, ଶୁଖି ଯାଇଥିଲା ସବୁ। ସେ କାମ ସରିଯାଇଥିଲା। ବାବା ଖାଇବା ପାଇଁ ମାଗିଲେ, ତ ମାଛ ଯେଉଁ ଆସିଥିଲା, ସେ କହିଲେ ଗରମ ଗରମ ମାଛ ଭଜା ଖାଇବେ ବୋଲି, ତ ସେଥିପାଇଁ ମାଛ ଭାଜୁଥିଲି। ଆଉ ତାପରେ ବାବାଙ୍କୁ ଖାଇବା ବାଢ଼ି ଦେଲି। ବାବା ଖାଇସାରିଲା ପରେ ଆମେ ତିନି ଜଣ ବାଢ଼ି ବସିଗଲୁ ଖାଇବା ପାଇଁ। ବାବୁ ଆମର ଖାଇ ବି ନଥିଲେ, ତାଙ୍କର ଅଫିସ୍ କାମ ଥିଲା, ତ ସିଏ ବି ଖାଇନଥିଲେ, ସିଏ ଆମ ସହିତ ଖାଇନେଲେ। ତ ବସି ଏଠି ଖିଆ ଚାଲିଥିଲା ଆମର। ଆକ୍ଚୁଆଲି ତଳେ ଖାଇବା ପାଇଁ ଇଚ୍ଛା ହେଲା, ତ ତଳେ ହିଁ ବସିଥିଲୁ ଆମେ ଖାଇବା ପାଇଁ। ଆଉ ଖାଇସାରି ମୁଁ ଶୋଇ ପଡ଼ିଥିଲି। ଉଠି ଟିକେ ତନ୍ଦୁରୀ ଚା ପିଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ବନେଇଦେଲି। ଥଣ୍ଡା ପାଗରେ ମାଆଙ୍କର ମୋର ଏଠି ତନ୍ଦୁରୀ ଚାର ଏନ୍ଜୟ ଚାଲିଛି। ଆଉ କ'ଣ, ଆପଣ ବି ଏନ୍ଜୟ କରନ୍ତୁ।